ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ପୁରା ବିଶ୍ୱ ଏବେ କରୋନା ଭାଇରସ୍ ପାଇଁ ଜର୍ଜରିତ ହୋଇଯାଉଛି ପୁରା ବିଶ୍ୱ କେମିତି କ'ଣ ଭାଇରସ୍କୁ ରୋକାଯାଇପାରିବ ତ କେମିତି କ'ଣ ସେ ଜିନିଷ ଯାହାକୁ ବି ହୋଇଯାଇଛି ତାଙ୍କୁ କଣ୍ଟ୍ରୋଲ୍ କରିହେବ ହଁ ତ ପୁରା ବିଶ୍ୱ ଏବେ ସେଇଥିପାଇଁ ଚର୍ଚ୍ଚାରେ ଅଛି ହେଲା ଭାରତର ବି ତାର ଭିତରୁ ଜଣେ ବଟ୍ ତା ମଧ୍ୟରେ ଏବେ ଯେଉଁ ଚାରିଜଣ ନିର୍ଭୟା ଦୋଷୀ ଅଛନ୍ତି ସମସ୍ତେ ଇଏ କରୋନା ଭାଇରସ୍କୁ ଡରିବା ବେଳେ ଇଏ ଯେଉଁ ଚାରିଜଣ ଦୋଷୀ ଇଏ ବିଲକୁଲ କରୋନା ଭାଇରସ୍କୁ ତାଙ୍କୁ ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କୁ ସେ ଭାବୁଛନ୍ତି ଆହୁରି କରୋନା ଭାଇରସ୍ ଭାରତ ଭିତରେ ପୁରା ଧୁମ୍ ମଚାଇ ଦେଉ ଲୋକଙ୍କ ଭିତରେ ପୁରା ଡର ଫେଲାଇ ଦେଉ କାରଣ କ'ଣ ନା କାରଣ ଏଇଆ ଯେ ଯାହା ବି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅର୍ଡ଼ରରେ ଦେଇଥିଲା କି 20 ମାର୍ଚ୍ଚ ସକାଳେ 5:30ରେ ଫାଶୀ ହେବ ଯଦି କରୋନା ଭାଇରସ୍ରେ ସବୁ ପ୍ରକାର ଜିନିଷ କ୍ଲୋଜ୍ ଡାଉନ୍ ହୋଇଯାଏ ପୁରା ଭାରତ ବନ୍ଦ ହୋଇଯାଏ ଅଫିସ୍ ବନ୍ଦ କୋର୍ଟ କଚେରୀ ସବୁ ଜିନିଷ ବନ୍ଦ ହୋଇଯିବ ତେଣୁ ଆଙ୍କର ଯେଉଁ ଡେଟ୍ ଅଛି ଫାଶୀ ହେବାର 20 ମାର୍ଚ୍ଚ 5:30ରେ ସେ ଡେଟ୍ରେ ହେବ ନାହିଁ ତା ଏଗେନ୍ଷ୍ଟରେ ଏପି ସିଂ କ'ଣ କହିଛନ୍ତି ମୁଁ ଏପି ସିଂ କହିବା କଥାଟା ମୁଁ କହୁଛି କହିଲା ମୁଁ କହିଥିଲି ଅଲରେଡ଼ି ଆଗରୁ କି ଦେଶ ବିଷାକ୍ତ ହୋଇଯାଇଛି ଜଳବାୟୁ ବିଷାକ୍ତ ପାଣି ବିଷାକ୍ତ ତେଣୁ ବିଷାକ୍ତ ହୋଇଗଲେ ଲୋକ ଆପେ ଆପେ ସେଇ ବିଷାକ୍ତର ମରିବେ ତେଣୁ ମାରିବା ପାଇଁ କାହାକୁ ଫାଶୀ ଦେବାକୁ ଦରକାର ନାହିଁ ଓକେ ସେ ଆହୁରି ଏଇ ଜିନିଷ କହିଛନ୍ତି ତ ଯେଉଁ ତାଙ୍କୁ ଯେଉଁ ଲୋକମାନେ କହୁଛନ୍ତି ଫାଶୀ ଦିଅ ସୋସିଆଲ ମିଡ଼ିଆରେ ସେମାନେ ବହୁତ ଲାଇକ୍ କମେଣ୍ଟ ସେୟାର କରୁଛନ୍ତି ସେଇ ଲୋକମାନେ ଆଜି କରୋନା କବଳରୁ ବଞ୍ଚିବା ପାଇଁ ମୁହଁରେ ପିନ୍ଧିକି ଆଖିରେ ପିନ୍ଧିକି ସବୁ ଜିନିଷ ନାକ କାନ ଘୋଡ଼େଇକି ମରଣକୁ ଡରିକି ଦୌଡ଼ୁଛନ୍ତି ଯଦି ନିଜ ମାନେ ମରିବାକୁ ଏତେ କଷ୍ଟ ତ ଅଲଗା ଲୋକଙ୍କ ମରଣଟା କାହିଁକି ଏତେ ମଜା ଲାଗୁଛି ଜଲ୍ଦି ଫାଶୀ ହଉ କାହିଁକି ସେୟାର କରାହେଉଛି କାହିଁକି ଲାଇକ୍ କରାହେଉଛି କାହିଁକି କମେଣ୍ଟ କରାହେଉଛି ସେହି ପ୍ରକାର ଜିନିଷକୁ କି ହଁ ମିଡ଼ିଆକୁ ଆହୁରି ପ୍ରହୁଷଣ ଦିଆହେଉଛି କ'ଣ ହଁ ବାରମ୍ବାର ଏଇ ଜିନିଷ ହଉ ବୋଲି ଏପି ସିଂଙ୍କ କଥା କହିବା ଅନୁସାରେ ତେଣୁ ଏପି ସିଂ ଏଇ ଜିନିଷ କହିଛନ୍ତି ଆଜି ସୁପ୍ରିମକୋର୍ଟରେ ଅଲରେଡ଼ି ବୈଠକ ଚାଲିଛି ଡିସ୍କସନ୍ ଚାଲିଛି କରୋନା ଭାଇରସ୍ ପାଇଁ ସମସ୍ତ ଆକ୍ଚୁଆଲି ଲକ୍ଡାଉନ୍ କରିଦିଆଯାଇଛି ଭାରତ ସରକାର ବି ଏପ୍ରିଲ 15 ପର୍ଯ୍ୟନ୍ତ ପୁରା ବାହାରୁ କେହି ଆସିପାରିବେନି ଭିଜା କ୍ୟାନସଲ ଏଭ୍ରିଥିଂ କ୍ୟାନସଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେମିତି ଅଲରେଡ଼ି କରିଯାଇଛି 3 ମାର୍ଚ୍ଚ ସବୁ ଜିନିଷ ଅଫିସିଆଲି କ୍ଲୋଜ୍ ହେବ ଓନ୍ଲି ଏକ୍ଜାମ୍ ରିଲେଟେଡ୍ କଥା ଚାଲିବ ତେଣୁ ସେହି କ୍ଷେତ୍ରରେ ଯଦି ଏହିସବୁ ଜିନିଷ ଡିସ୍କସନ୍ ହୁଏ ସୁପ୍ରିମକୋର୍ଟ ଫଇସଲା ବାହାର କରିଦିଏ ତ ଡେଫିନେଟ୍ଲି ହେବ ନାହିଁ 20 ମାର୍ଚ୍ଚରେ ଫାଶୀ ଡେଫିନେଟ୍ଲି ଅଲଗା ଡେଟ୍ରେ ହେବ ନୋ ଡାଉଟ୍ ବଟ୍ 20 ମାର୍ଚ୍ଚରେ ହେଇ ନପାରେ ଆଜି ସେଇଥିପାଇଁ ସୁପ୍ରିମକୋର୍ଟରେ ଏହିସବୁ ଜିନିଷ ବୈଠକ ଚାଲିଛି ସେଥିପାଇଁ ଅଲରେଡ଼ି ଏପି ସିଂ କହିସାରିଛନ୍ତି ତାଙ୍କ ବୟାନରେ କି ବିଲକୁଲ ମୁଁ ଏ ଜିନିଷ କରାଇବାକୁ ଦେବି ନାହିଁ କରୋନା ଭାଇରସ୍ ଅଲରେଡ଼ି ସମସ୍ତଙ୍କୁ ମାରୁଛି ତ ଆଉ ଭାରତ ସରକାର ସୁପ୍ରିମକୋର୍ଟ ଆଉ କ'ଣ ସେମାନଙ୍କୁ ମାରିବ ତେଣୁ ସେ ଜିନିଷ ଷ୍ଟ୍ରଙ୍ଗ ଜିନିଷ ଆକ୍ସନ୍ ରଖିଛନ୍ତି କି ଭାରତ ସରକାର ଉପରେ କରୋନା ପାଇଁ ଅଲରେଡ଼ି କିଛି କରନ୍ତୁ ନାହିଁ କରୋନା ସରିଲା ପରେ ଏଟଲିଷ୍ଟ ତାଙ୍କର ପୁଣି ନୂଆ ପ୍ଲାନ୍ କ'ଣ ମେ ବି ଷ୍ଟାର୍ଟ କରିପାରନ୍ତି ଡେଫିନେଟ୍ଲି ଆପଣ ଏଇ କରୋନା ଭାଇରସ୍ ବିଷୟରେ କିମ୍ବା ଏଇ ଯେଉଁ ନିର୍ଭୟା ଦୋଷୀଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଲେଖିପାରିବେ କମେଣ୍ଟ ବକ୍ସରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପ୍ଲସ୍ ଲାଇକ୍ ଗୋଟେ କରନ୍ତୁ ରଖୁଛି ନମସ୍କାର।